ତ ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଯେମିତିକି ମୁଁ କାଲି କହିଥିଲି କି ମୋ ଯୋଉ କ୍ୟାନ୍ସର ଡିଟେକ୍ଟ ହେଲା, ସେ ବିଷୟରେ ମୁଁ କହିଥିଲି କି ତା ପଛର କାହାଣୀ କଣ ଥିଲା। ତ ଆଜି କହିବାକୁ ଚାହୁଁଛି କି ମୋର କୋଉ ଷ୍ଟେଜ କ୍ୟାନ୍ସର ଆଉ ମୁଁ କେମିତି କଣ ଟ୍ରିଟମେଣ୍ଟ ହଉଛି ଆଉ ମୁଁ ବାଗଚି ମେଡିକାଲରେ କେବେ ଟ୍ରିଟମେଣ୍ଟ ହଉଛି, ସେ ବିଷୟରେ କହିବାକୁ ଚାହୁଁଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଷ୍ଟେଜରେ ମୁଁ ବାଗଚି ମେଡିକାଲ ଟ୍ରିଟମେଣ୍ଟ ହଉଥିଲି, ଯାହାକି କ୍ରୋନିକ ଫେଜ୍। କ୍ରୋନିକ ଫେଜରେ ଟ୍ରିଟମେଣ୍ଟ ହଉଥିଲି। ଏମିତିକି ଆମର ଦଶହରା, ଅକ୍ଟୋବର 2 ତାରିଖରେ ଦଶହରା ଥିଲା। 2 ତାରିଖରେ କଣ ହେଲା ନା, ଆମର ଯୋଉ କନଷ୍ଟ୍ରକ୍ସନ ଅଫିସ ଥିଲା, କଣ ହେଲା ନା, ଗାଡି ପୂଜା ପୂଜି ସରିଲା ପରେ ସେଠୁ ଆସିଲା ପରେ, ଆସିଲା ବସିକି ଘରକୁ, କଣ ହେଲା ନା, ସେଠୁ ଘରକୁ ଆସିଲା ପରେ ନା ବାଟରେ ବହୁତ ଜୋରେ ବର୍ଷା ହେଲା। ଆଉ ମୋର ଗୋଟେ ଗୁଣ ହେଲା, ବାଟରେ ଯୋଉଠି ବର୍ଷା ହୋଇଥାଏ ମୁଁ କେବେ ବାଟେ କୋଉଠି ରୁହେନି, ଭିଜି ଭିଜି ଘରକୁ ଆସେ ହାରି। ଆଉ ମୁଁ ଜାଣିପାରିଲିନି, କଣ ହେଲା ନା, ମୋର ସେଇଟା ବର୍ଷାରେ ଭିଜି ଭିଜି ଇନଫେକ୍ସନ ହେଇକି ସେଇଟା ମୋର ପୁରା ଲାଷ୍ଟ ଷ୍ଟେଜ ହେଇଗଲା, ଯାହାକି ମୋର କୁହନ୍ତି କି ବ୍ଲାଷ୍ଟିଂ ଷ୍ଟେଜ। ସେଇ ଟାଇମରେ କଣ ନା, ଦେହରେ କିଛି ବି ରହିବନି, ବ୍ଲଡ ରହିବନି, ନା ହିମୋଗ୍ଲୋବିନ ରହିବ, ନା ପ୍ଲେଟଲେଟ ରହିବ, କିଛି ବି ରହିବନି। ତ ମୁଁ କଣ କରେ, ମୁଁ ସେଟା ମତେ ଫାର୍ଷ୍ଟ ଟାଇମ ମୋ ସହ ଏମିତି ହେଲା, ମୁଁ ଜାଣିପାରିଲିନି। ତ ଦଶହରା ଦଶହରା ପରଦିନ କଣ ନା, ଟିକେ ପେନ୍ ଷ୍ଟାର୍ଟ ହେଲା, ମୋ ଆଣ୍ଠୁଟା ମାନେ ବହୁତ ବିନ୍ଧିଲା। ତ ମୁଁ ତ ଜାଣିପାରିଲିନି। ତାପରେ ମୁଁ କହିଲି, ହଁ, ଆଣ୍ଠୁ ପେନ୍ ଟା ହଉଛି, ପେନ୍ କିଲର ଖାଇଦିଏ, ଭଲ ହେଇଯିବ। ତ ମୁଁ ଡକ୍ଟରଙ୍କୁ ଫୋନ କଲି। ଡକ୍ଟର ମତେ କହିଲେ କି ପେନ୍ କିଲର ଖାଇଦିଅ, ଏଇଟା ଭଲ ହେଇଯିବ। ତ ସେ ମୁଁ ପେନ୍ କିଲର ଖାଇଲି, ଖାଇଲା ପରେ ଭଲ ହେଇଗଲା। ପୁଣି ସକାଳକୁ ଦେବାକୁ ସେଇଆ। ତ ଏମିତି କଣ ହେଲା ନା, ମୁଁ ଯଦି ସେତେବେଳେ ବି ଯାଇଥାନ୍ତି ଭାରି ମେଡିକାଲ ଟ୍ରିଟମେଣ୍ଟ କରିବା ପାଇଁ, ତ ମୋର କିଛି ହେଇନଥାନ୍ତା, ଭଲ ହେଇଯାଇଥାନ୍ତି। ତ ମୁଁ କଣ କଲି ନା, ବହୁତ ହେଳା କରିଥିଲି। 7-8 ଦିନ ପରେ ଯେତେବେଳେ ବହୁତ ଜୋରେ ପେନ୍ ହେଲା, ସେମିତି କି ମୋ ହାତ ବି, ଏଇ ଆଙ୍ଗୁଠିରେ ବି ବହୁତ ଜୋରେ ପେନ୍ ହେଲା, ମାନେ ଛୁଇଁ ହେଲାନି, ଛୁଇଁ ହେଲାନି, ଏତେ ଜୋରେ ପେନ୍ ହେଲା। ମାନେ ଆଣ୍ଠୁ ବିନ୍ଧିଲା, ସମ୍ଭାଳି ହେଲାନି କି ବନ୍ଦ ବି ହେଲାନି। ତ ମୁଁ ଡକ୍ଟର କଣ କଲି ନା, ସେଇ ଆମର 13 ତାରିଖ ରାତିରେ ମୋ ଆଣ୍ଠୁ, ମୋ ଅଣ୍ଟା ବହୁତ ଜୋରେ ପେନ୍ ହେଲା। ମୁଁ ଡକ୍ଟରଙ୍କୁ ଫୋନ କଲି। ଡକ୍ଟର କହିଲେ, ତମେ ଏମିତି ଫୋନ କରନି, ଡାଇରେକ୍ଟ ଆସିକି ତମେ ଏମର୍ଜେନ୍ସି ଆଡମିସନ ହୁଅ। ତ ମୁଁ ତାଙ୍କ କଥା ମାନି କଣ କଲି, ରାତି ରାତି ଆସିଲି ମେଡିକାଲ। ମେଡିକାଲରେ ଡକ୍ଟରଙ୍କ ନାଁ କହିକି ତ ମୁଁ ଏମର୍ଜେନ୍ସି ଆଡମିଟ ହେଲି। ଆଡମିଟ ହେଲା ମୁଁ ସେଇଠୁ କଥା ହେଲି ଡକ୍ଟରଙ୍କ ସାଥିରେ। ତ ସେ ମତେ ପେନ୍ କିଲର ଦେଲେ ଆଉ ଡକ୍ଟର କହିଲେ କି ସକାଳେ ମତେ ଦେଖା କର ଆସିକି। ତ ସେ ମୁଁ ଆମ ଲାବଣ୍ୟ ଗେଷ୍ଟ ହାଉସରେ ରହିଲି। ସେଦିନ ସକାଳୁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହିତ ଦେଖା କଲି। ଡକ୍ଟର ଦେଖା କଲି, ଡକ୍ଟର ମତେ କ୍ଲିନିକାଲ ଟେଷ୍ଟ କଲେ, ଚେକଅପ୍ କଲେ। ମାନେ ମୁଁ ଏତେ ଗୋଡ ହାତ ପେନ୍ ଜାଣି ସେମାନେ ବହୁତ ମନ ଦୁଃଖ କଲେ, ତ ଏତେ ଜୋରେ ପେନ୍ ହେଲା, ତୁ କାହିଁ ଆସୁନଥିଲୁ? ସେଇଠୁ ମତେ ସେଦିନ ଆଡମିସନ କଲେ। ଆଡମିସନ କଲା କଣ, ଯେତେବେଳେ ବ୍ଲଡ ରିପୋର୍ଟ ବାହାରିଲା କି ମୋର ବ୍ଲଡ ରିପୋର୍ଟ ବ୍ଲାଷ୍ଟିଂ ଷ୍ଟେଜ ବାହାରିଲା, ତ ଡକ୍ଟର ମାନେ ଏତେ ଇଏ ମାନେ ଧାଇଁକି ଆସିଲେ କି ରହ ରହ, ତୋର ବ୍ଲଡ ମାନେ ଆଉ ଟେଷ୍ଟ କରିବାକୁ ପଡିବ, ତୋ ବ୍ଲଡ ବ୍ଲାଷ୍ଟିଂ ବାହାରିଛି ଆଉ ସାଙ୍ଗେ ସାଙ୍ଗେ ତୋର ପଇସା ଦରକାର, କେତେ ଟଙ୍କା ଆଣିଛୁ? ମାନେ ସାଙ୍ଗେ ସାଙ୍ଗେ 20,000 ଟଙ୍କା ଦରକାର। ତ ସାଙ୍ଗମାନେ, ମୋ ପାଖରେ ବି ସେତେବେଳେ ବେଶୀ ପଇସା ନଥିଲା, 14,000 ଟଙ୍କା ଥିଲା। ତ ସାଙ୍ଗେ ସାଙ୍ଗେ ମୁଁ ଏଠି ଫୋନ ଆମ ଭାଇକି ଫୋନ କଲି, ଯିଏ ମୋ ମାଲିକ, ତାଙ୍କୁ ଫୋନ କଲି। ସେଇଠୁ ମତେ ଫୋନ ପେ ରେ ପଠେଇଲେ। ତ ମୁଁ ତାଙ୍କୁ ସାରଙ୍କୁ ସେଇଠୁ ଟେଷ୍ଟ ପାଇଁ ଦେଲି ପଇସା, ବିଲ୍ କଲି, ଟେଷ୍ଟ ପାଇଁ ପଠାଗଲା। ତ ସାଙ୍ଗେ ସାଙ୍ଗେ କଣ ହେଲା ନା, ସେଇ ଯୋଉ ଟେଷ୍ଟ ବ୍ଲାଷ୍ଟିଂ ଷ୍ଟେଜ ବାହାରିଲା, ତ ସେଇଟା ହିଁ ଟ୍ରିଟମେଣ୍ଟ ହେଲା। ଏମିତି କି ମୋର ଯୋଉ ଯୋଉ କ୍ରୋନିକ ଫେଜ ରୁ ବ୍ଲାଷ୍ଟିଂ ଷ୍ଟେଜ ଗଲା, ଷ୍ଟେଜ ଟା ଆମର ଏଇଠି ବଢିଗଲା ଯେ ଏବେ ମୋର ଷ୍ଟେଜ ଚାଲିଛି ବ୍ଲାଷ୍ଟିଂ ଷ୍ଟେଜ। ଆଉ ଡକ୍ଟର କହିଛନ୍ତି କି ମତେ ଠିକ ହେବାକୁ 4-5 ମାସ ଲାଗିବ। 4-5 ମାସ ଭିତରେ ଯଦି ମୁଁ ଠିକ ଠାକ ଟ୍ରିଟମେଣ୍ଟ ରହିଲି, ତ ମୋର ଆଉ କିଛି ଅସୁବିଧା ହବନି। ଯଦି 4-5 ମାସ ଭିତରେ ମୋ ଟ୍ରିଟମେଣ୍ଟରେ କିଛି ହେଳା ହେଲା କି କଣ ହେଲା, ତ ସାଙ୍ଗମାନେ, ମୁଁ ବଞ୍ଚିବି ନା ମରିବି, ସେଇଟା ମୁଁ ବି ଜାଣିନି। ବାକି ତ ଡକ୍ଟରଙ୍କ କଥା ମୁଁ ସବୁ ମାନୁଛି। ଦେଖିବା କଣ ହଉଛି। ସବୁ ଛାଡି ଦେଇଛି ଉପର ବାଲା ଉପରେ, ଈଶ୍ୱରଙ୍କ ପାଖରେ। ତ ମୁଁ ଯେପର୍ଯ୍ୟନ୍ତ ବି ବଢିଛି, ମୁଁ ସଦାବେଳେ କହୁଛି, ଯେପର୍ଯ୍ୟନ୍ତ ବଞ୍ଚିଛି ଶେଷ ପର୍ଯ୍ୟନ୍ତ ବି ମୁଁ କ୍ୟାନ୍ସର ସହ ଲଢିବି ଆଉ କ୍ୟାନ୍ସରକୁ ହରେଇବି। ତ ସାଙ୍ଗମାନେ, ଏମିତି ଥିଲା ମୋର ଶେଷ ଟ୍ରିଟମେଣ୍ଟର କାହାଣୀ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆଉ ମୋ ସହିତ ଯୋଡ଼ି ରହିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଧନ୍ୟବାଦ।